ଓଡ଼ିଶାର ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ତତ୍ସହିତ ସୋରଡ଼ାର ମା' ଅଧିଷ୍ଠାତ୍ରୀ ଦେବୀ କନ୍ଧୁଣୀ ଦେବୀଙ୍କର ଭଜନ ଗାଇ ନିଜର ନାଁ ସୋରଡ଼ାରେ କରିପାରିଛନ୍ତି ସେହିଭଳି ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ପୀତାମ୍ବର ଭାଇ। ଆଜି ତାଙ୍କ ସହିତ ଆଲୋଚନା କରିବା, ଆଜି ଯେଉଁ ଜାଗାରେ ଆପଣ ତାଙ୍କେ ପହଞ୍ଚି ପାରିଛନ୍ତି, ତାଙ୍କର ଏ ଯେଉଁ ରାସ୍ତା ଥିଲା ସେ ଜାଗାରେ ଆଜି ପହଞ୍ଚି, କେତେ ତାଙ୍କର ନିଜର ଚେଷ୍ଟାରେ ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପୀତାମ୍ବର ଭାଇ ନମସ୍କାର, ମୁଁ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଜାଗାରେ ପହଞ୍ଚନ୍ତି, ଗୋଟେ ଛୋଟିଆ ପଲ୍ଲୀରୁ ଆପଣ ବାହାରିକିରି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ନାଁ ବନେଇ ପାରିଛନ୍ତି, ତ ଏ ଯେଉଁ ଜର୍ଣ୍ଣିଟା ଆପଣଙ୍କର ଥିଲା କେମିତି ଥିଲା, କେବେଠୁ ଆପଣ ଜାଣିପାରିଲେ ଯେ ମୁଁ ସଙ୍ଗୀତ ପ୍ରତି ଆକୃଷ୍ଟ ଅଛି, ମୁଁ ସଙ୍ଗୀତ ଭଲ ଗାଇପାରୁଛି, ତ କେମିତି ଜାଣିଲେ ସେ ଜର୍ଣ୍ଣି ବିଷୟରେ ଆମକୁ କିଛି କହିବେ? ଜୟ ମା କନ୍ଦୁଳି, ଜୟ ଜଗନ୍ନାଥ। ପ୍ରଥମେ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ। ଦେଖନ୍ତୁ, ସଙ୍ଗୀତ କଥା ଯେଉଁଠୁ ଉଠେଇଲେ, ତ ମୁଁ ହେଉଛି ଗୋଟେ ସଙ୍ଗୀତ ପରିବାରରୁ ଜନ୍ମ। ମୋ ଜେଜେବାପା ଜଣେ ଥିଲେ ଡ୍ରାମା ଟିଚର, ଆଉ ବାବା ହେଉଛନ୍ତି ଜଣେ ପେଶାରେ ନହେଲେ ମଧ୍ୟ ନିଶାରେ ଜଣେ ତବଲାବାଦକ। ଆଉ ସେମାନଙ୍କଠୁ ଜେଜେବାପାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଗୋଟିଏ ଛୋଟିଆ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ନାମରେ ଆପଣମାନଙ୍କ ଆଗରେ ପହଞ୍ଚି ପାରିଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆପଣ ଯେଉଁ କଥା କହୁଥିଲେ, ଛୋଟିଆ ଏଇ ବଣମଲ୍ଲୀ ହେଇକି ବଣରେ ଫୁଟିକି ଝଡ଼ିଯିବା, ମାନେ ଝଡ଼ି ଯାଉଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ବଣ ମାନେ ବଣରେ ଫୁଟିକି ବଣରେ ହିଁ ଝଡ଼ି ଯାଉଛନ୍ତି। ତ ମୋତେ କେଉଁଠି ନା କେଉଁଠି ଇଚ୍ଛା ଥିଲା ସେଇ ବଣର ମଲ୍ଲୀ ହେଇକି ମୁଁ ବାହାରକୁ ତାର ସୁଗନ୍ଧ ବାସ୍ନା ଦେବା ପାଇଁ, ତାର ପ୍ରଚେଷ୍ଟା ମୁଁ କରିବା ପାଇଁ ଟ୍ରାଏ କରିଥିଲି। ଆଜିକା ମାନେ ଆଜିକା ଡେଟ୍ରେ ମୁଁ ମୋର ଜୀବନରେ ଆହୁରି ଆଗକୁ ଯିବାର ଇଚ୍ଛା ଅଛି, ତ ମୁଁ ମୋର ଇଚ୍ଛାକୁ ସେଇଠି ଆଗକୁ ବହୁତ ଫୁଲଫିଲ୍ କରିବାର ଇଚ୍ଛା ଅଛି। ତ ସଙ୍ଗୀତ କଥା ଗୋଟେ ଆପଣ ଟିକେ ପୂର୍ବରୁ ପଚାରୁଥିଲେ, ଯାହାକି ସଙ୍ଗୀତରେ ସଙ୍ଗୀତ ଆପଣ ଷ୍ଟାର୍ଟ କରିବା ପରେ ଲୋକଲୋଚନକୁ କେମିତି ଆସିଲେ, ତ ଜିନିଷ ହେଉଛି ମୋର ଆପଣମାନେ ଜାଣିଥିବେ ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା' କନ୍ଧୁଣୀ ଦେବୀଙ୍କ ପ୍ରତିବର୍ଷ କଣ୍ଟାପିଣା ଯାତ୍ରା ହୁଏ। ସେହି ଯାତ୍ରାରେ ବାହାରୁ ଦେଶ ବିଦେଶରୁ କଳାକାରମାନେ ଆସନ୍ତି, କଳା ପ୍ରଦର୍ଶନ କରିକି ଯାଆନ୍ତି। ଯେହେତୁ ମୁଁ ସୋରଡ଼ାର ପିଲା, ତ ସୋରଡ଼ାର ପିଲା ହିସାବରେ ସେମାନେ ଯେହେତୁ ବାହାରୁ ଆସି ପରଫର୍ମାନ୍ସ କରନ୍ତି, ମୁଁ ସେମାନଙ୍କୁ ଦେଖିକି ମୋର କେଉଁଠି ନା କେଉଁଠି ବହୁତ ଇଚ୍ଛା ହେଇଥିଲା ସେମାନଙ୍କ, ମାନେ ସେମାନେ ଯେମିତି ପରଫର୍ମାନ୍ସ କରୁଛନ୍ତି ମୁଁ ବି ସେଇଠି ପରଫର୍ମାନ୍ସ କରନ୍ତି କି, ଏମିତି ମନୋଭାବନା ହେଇ ତାହା ବାସ୍ତବରେ କେବେ ପରିଣତ ହେବ ତାହା ବି ଉତ୍କଣ୍ଠାର ସହିତ ଥିଲି। ସେଇ ଷ୍ଟେଜ୍ ଉପରେ କେବେ ମୁଁ ପରଫର୍ମାନ୍ସ କରିବି, ତ ସେଇଠୁ ଦିନେ ଏମିତି ଏକା ବସିଥାଏ, ମାଆଙ୍କର ଭାବନା, ମାଆଙ୍କର ଭକ୍ତି ରସ ମୋ ପାଖରେ ଝରି ପଡ଼ିଥିଲା, ଯେଉଁଠିକି ମୁଁ ଭାବିଥିଲି ଷ୍ଟୁଡ଼ିଓ ଲାଇନ୍ରେ ଯେହେତୁ ସେତେବେଳକୁ ପଶିଥିଲି, ସେଇ ନୂଆ ନୂଆ ପଶିଥାଏ, ତ ସେଇଟା ହେଉଛି ମାଆଙ୍କର ନାଁରେ ଗୋଟେ କିଛି ଗୋଟେ ସୁନ୍ଦର ଭଜନ ଗାଇବେ ବୋଲି ଚେଷ୍ଟା କରିଥିଲି। ବହୁତ କମ୍ ସମୟ ମଧ୍ୟରେ ସେଇ ଭଜନଟି ପ୍ରସ୍ତୁତ କରିଥିଲି, ଆଉ ସେଇ ଭଜନ ମୁଁ ଜାଣିନଥିଲି, ସେଇ ଭଜନ ପୀତାମ୍ବରର ଗୋଟେ ପରିଚୟ ସୃଷ୍ଟି କରିଦେବ ସେଇ ଭଜନର ବୋଲି ମୁଁ ଜାଣିନଥିଲି। ସେଇ ଭଜନର ନାଁ ଥିଲା ମାଲୋ କନ୍ଧୁଣୀ। ଯେବେ ମାଲୋ କନ୍ଧୁଣୀ ଗୀତଟି ଗାଇଥିଲି, ସେବେ ସୋରଡ଼ାର ମନ୍ଦିରରେ ମାଆଙ୍କ ପାଖରେ ସେଇ ଗୀତଟି ବାଜିଥିଲା, ହୁଏତ ହଠାତ୍ ନୂଆ ମାନେ ସୋରଡ଼ା ନାଁ ଲାଗିଛି, ମା' କନ୍ଧୁଣୀ ନାଁ ଲାଗିଛି, ସେଇ ଗୀତଟି ହଠାତ୍ ଲୋକମାନଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଥାଇ ପାରେ, ସମସ୍ତେ ହୁଏତ ମୋତେ ଜାଣିନଥିଲେ, କିନ୍ତୁ ସେଇ ଗୀତ ଆଜିକା ଡେଟ୍ରେ ମୋତେ ଗୋଟେ ସ୍ୱତନ୍ତ୍ର ପୀତାମ୍ବରର ପରିଚୟ ସୃଷ୍ଟି କରିଦେଲା, ସମସ୍ତଙ୍କ ପାଖରେ ଭଲ ପାଇବା, ସମସ୍ତଙ୍କ ପାଖରେ ଚିହ୍ନା ସହିତ ସମସ୍ତଙ୍କର ଭଲ ପାଇବା ମୋତେ ମିଳିଲା, ଆଉ ସେଇ ଗୀତରୁ ଆଜି ପୀତାମ୍ବର ଗୌଡ଼ କଣ୍ଠଶିଳ୍ପୀ ହୁଅନ୍ତି, କଣ୍ଠଶିଳ୍ପୀ କହିପାରିବି ମୁଁ ନିଜକୁ, ସଙ୍ଗୀତ ନିର୍ଦ୍ଦେଶକ ଆପଣମାନଙ୍କ ପାଇଁ। ନିଶ୍ଚିତ ରୂପେ କହିପାରିବା ଯେ ଆଜି ଆପଣ ଯେଉଁ ଜାଗାରେ ପହଞ୍ଚନ୍ତି, ଆପଣ କହିବାକୁ ଗଲେ ମାଆଙ୍କର ଯେଉଁ ଗୀତ ଗାଇଥିଲେ ତାଙ୍କ ଲାଗି ଆଜି ଆପଣଙ୍କର ନାଁ ସୋରଡ଼ାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଓଡ଼ିଶାରେ, ସମ୍ପୂର୍ଣ୍ଣ ଜଗତରେ ସମସ୍ତେ ଆପଣଙ୍କୁ ଚିହ୍ନିପାରିଲେ ଯେ ଆପଣ ଜଣେ ସଙ୍ଗୀତ ଗାୟକ ହୁଅନ୍ତୁ କି କଣ୍ଠଶିଳ୍ପୀ, ତ ଏଇ ଯେଉଁ ଗୀତ ଆପଣ ଆଜି ଗାଉଛନ୍ତି, ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ପ୍ରଥମରେ ଆପଣ ଇନ୍ସପିରେସନ୍ କେଉଁଠୁ ପାଇଥିଲେ, କେଉଁଠୁ ଆପଣ ପ୍ରେରଣା ପାଇଥିଲେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ଆପଣ କେମିତି ଜାଣିଲେ ଯେ ଆପଣ ନିଜର ଭିତରେ ଗୋଟେ ପ୍ରତିଭା ଅଛି ସେ ଦ୍ୱାରା କି ଆପଣ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି? ଦେଖନ୍ତୁ, ଜିନିଷ ହେଉଛି ଏଇଆ ଯେ ସଙ୍ଗୀତ ତ ସଙ୍ଗୀତ ଗୋଟେ ହେଉଛି ସମୁଦ୍ର, ତ ବୁଝିପାରିଲେ, ତ ସଙ୍ଗୀତ ହେଉଛି ସମୁଦ୍ର। ଶିକ୍ଷା ମାନେ ଶିକ୍ଷା ଗ୍ରହଣ କରିଛି ମୁଁ ତିନି ଜଣଙ୍କ ଠାରୁ,
ପ୍ରଫେସନାଲ ଶିକ୍ଷା ଗ୍ରହଣ କରିଛେ ଜଣେ, ତ ବାପା ମାଆଙ୍କର ଆଶୀର୍ବାଦ ବିନା ଆମେ କିଛି ନୁହଁ। ତ ପ୍ରଫେସନାଲ ଶିଖିବା ଆରମ୍ଭ କରିଥିଲି ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ ଠାରୁ। ତ ତାପରେ ମୁଁ ତିନି ଜଣଙ୍କୁ ଗୁରୁ ବୋଲି ଭାବେ, ଯେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମୋର ଦୀକ୍ଷା ଗୁରୁ ଦି ଜଣ ଅଛନ୍ତି, ଯିଏକି ସଙ୍ଗୀତ ଦୁନିଆରେ ପାଦ ଦେବା ପୂର୍ବରୁ, ଯେହେତୁ ମୋର ଏତେ ଫାଇନାନ୍ସିଆଲି ସପୋର୍ଟ ନଥିଲା, ଏତେ ବି ମୁଁ ଜାଣିନଥିଲି, ତ ମୋର ପ୍ରଥମ ଗୁରୁ ମୁଁ ମାନିବି, ଯିଏକି ମୋତେ ସେଇ ବଣମଲ୍ଲି, ଯେଉଁ କଥା ପୂର୍ବରୁ କହୁଥିଲି, ସେ ମଲ୍ଲି ଗଛଟି ଲଗେଇଥିବା, ମଞ୍ଜି ପୋତିଥିବା ଲୋକଟି ହେଉଛନ୍ତି ସିପ୍ରା ପଣ୍ଡା ମ୍ୟାଡ଼ାମ। ଆଉ ସିଏ ହେଉଛନ୍ତି ମୋତେ ନେଇକି ସେଇ ସାର୍ଙ୍କ ସହିତ ଦେଖା କରେଇକି, ସାର୍ଙ୍କ ପାଖରେ ଜଏନ୍ କରିକି, ଫାଇନାନ୍ସିଆଲି ସପୋର୍ଟ ନଥିଲା, ସେ ହିଁ ସପୋର୍ଟ କରିଥିଲେ, ସେଇ ଜଏନିଂ ଫିସ୍ ଏ ଟୁ ଜେଡ୍ ଜିନିଷ ସିଏ ମୋର କରିଥିଲେ। ଯେତେବେଳେ ଷ୍ଟାର୍ଟିଂ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ଗୀତ ଶିଖିବା ଷ୍ଟାର୍ଟ କରିଥିଲି, ତାପରେ ପରେ ମୋ ବଡ଼ମା ପୁଅ ନୀଳାଞ୍ଚଳ ଗୌଡ଼, ଯିଏକି ମୋତେ ତାପରେ ପରେ ଷ୍ଟୁଡ଼ିଓ କ୍ଷେତ୍ରରେ ବହୁତ ସାହାଯ୍ୟ କରିଥିଲେ, ଯେହେତୁ ଫାଇନାନ୍ସିଆଲି ସପୋର୍ଟ ସେତେବେଳକୁ ନଥିଲା, ସିଏ ବହୁତ ସପୋର୍ଟ କରିଥିଲେ। ଏଇ ଦି ଜଣ ହେଉଛନ୍ତି ମୋର ଦୀକ୍ଷା ଗୁରୁ, ଯେଉଁମାନେ କି ମୋର ଏଇ ମଲ୍ଲି ଗଛଟି ପୋତିଥିଲେ। ତାପରେ ୟା ସହିତ ଶିକ୍ଷା ଗ୍ରହଣ ଯେତେବେଳେ ଆରମ୍ଭ କରିଥିଲି, ସିଏ ହେଉଛନ୍ତି ମୋର ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ। ମୁଁ ତାଙ୍କ ପାଖରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି, ତାପରଠୁ ମୋର ଧୀରେ ଧୀରେ, ତାପରେ ବହୁତ ଆସିଛନ୍ତି ଲାଇଫରେ ଶିକ୍ଷା ଗୁରୁ, କିନ୍ତୁ ପ୍ରଥମେ ପ୍ରଥମ ପାହାଚ ଏଇ ତିନି ଜଣଙ୍କ ଠାରୁ ମୋର। ତାହେଲେ ଆଜି ଯେଉଁ ଗୁରୁଙ୍କ ପାଖରୁ ଆପଣ ଶିକ୍ଷାଗତ ଲାଭ କରିକିରି ଆଜି ଗୋଟେ ଭଲ ନିର୍ଦ୍ଦେଶକ, ଭଲ ସଙ୍ଗୀତକାର ହିସାବରେ ଆପଣ ନିଜର ସୁନାମ ଅର୍ଜନ କରିପାରିଛନ୍ତି, ତ ଆପଣ କ'ଣ ଭାବିଥିଲେ ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକିରି ଏମିତି କିଛି ଗୀତ ଗାଇପାରିବି, ସେଇଠି ମୁଁ ସମସ୍ତେ ମୋତେ ଜାଣିବେ? ତ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଆପଣ କାହା ସ୍ପର୍ଶରେ ଆସିଥିଲେ ଏବଂ ସେଇଠି କାହା ସହିତ ଆପଣ ଗୀତ ଗାଇଛନ୍ତି, ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ କାହା ସାଙ୍ଗରେ ଗାଇବି କି ତେଣୁ କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଆପଣଙ୍କର? ଦେଖନ୍ତୁ, ସଙ୍ଗୀତ ହେଉଛି, ପୂର୍ବରୁ କହୁଥିଲି, ଗୋଟେ ସମୁଦ୍ର। ତ ସଙ୍ଗୀତର ସମୁଦ୍ର ଭିତରେ ଆମେ ଗୋଟିଏ ଛୋଟିଆ ପାଣି ବୁନ୍ଦା। ତ ଜିନିଷ ହେଉଛି, ଜୀବନରେ ବହୁତ ଆଶା ଅଛି, ବିଶ୍ୱାସ ବି ଅଛି, କାହିଁକି ନା ଆଜି ପର୍ଯ୍ୟନ୍ତ ସଙ୍ଗୀତକୁ ନେଇକି ଯେତିକି ସ୍ୱପ୍ନ ଦେଖିଛି ତାହା ସାକାର ବି ହୋଇଛି, ଆଉ ଆଗକୁ ହବ ବୋଲି ବି ଏତିକି ବିଶ୍ୱାସ ଅଛି। ଆପଣ ଯାହା କହୁଥିଲେ ଇଣ୍ଡଷ୍ଟ୍ରି ବିଷୟରେ, ବର୍ତ୍ତମାନ ଅଲରେଡ଼ି ମୁଁ ଶ୍ରୀଚରଣ ମହାନ୍ତି ଏମିତି ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସହିତ ମୁଁ କଣ୍ଠଦାନ ଦେଇଛି, ଡୁଏଟ୍ ଗୀତ ଗାଇଛି। ତାପରେ ପରେ ସଙ୍ଗୀତ ନିର୍ଦ୍ଦେଶନା କଥା ଆସିବା, ତ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଆମର ଓଡ଼ିଆ ସିନେମା ଜଗତର, ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ, ପ୍ରାୟ ସମସ୍ତ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ଆଜିକା ଡେଟ୍ର ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଇରା ମହାନ୍ତି, ଅସୀମା ପଣ୍ଡା, ଦୀପ୍ତି ରେଖା, ପପୁ ପମ୍ପମ୍, ଏମାନଙ୍କୁ ନେଇକି ମୋର ସଙ୍ଗୀତ ନିର୍ଦ୍ଦେଶନା ଦେଇକି ବହୁତ ଗୀତ ବି ଆପଣମାନେ ଶୁଣିବାକୁ, ତ ଦର୍ଶକମାନେ ଶୁଣିସାରିଥିବେ ଅଲରେଡ଼ି। ତ ମୋର ବଡ଼ ସ୍ୱପ୍ନ ଥିଲା, ଅଲିଉଡ଼ରେ ତ ଅଲରେଡ଼ି ମୋର ଗୀତ ସବୁ ମୁଁ ମୋର ବାହାରି ସାରିଲାଣି, ତ ମୋର ବହୁତ ବଡ଼ ସ୍ୱପ୍ନ ଥିଲା ବଲିଉଡ଼କୁ ଯିବି, ଆଉ ବଲିଉଡ଼ ସିଙ୍ଗର ମୋର କମ୍ପୋଜିସନ୍ କେବେ ଗାଇବେ ତାହା ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିଥିଲି, ମୋର ଏହି ସ୍ୱପ୍ନ କେବେ ପୂରଣ ହେବ ତାହା ବାସ୍ତବରେ ପୂରଣ ଅଲରେଡ଼ି ହେଇ ହେଇ ଆସିସାରିଛି। ମୋର ସୌଭାଗ୍ୟ, ମୋ ପାଇଁ ମୁଁ ଭାବୁଥିଲି ଗୋଟେ ଗୋଲ୍ଡେନ୍ ମେମୋରୀ, ଆଉ ସେଇଟା ବି ମୋ ପାଖରେ ପହଞ୍ଚି ଯାଇଛି। ମୋର କମ୍ପୋଜିସନ୍ରେ ବହୁତ ଶୀଘ୍ର ଆପଣମାନେ ଶୁଣିବାକୁ ପାଇବେ, ସଙ୍ଗୀତର ବାଦଶା ଯାହାକୁ କୁହନ୍ତି, ରୋମାଣ୍ଟିକ୍ ସିଙ୍ଗର ବଲିଉଡ଼ର ଉଦିତ ନାରାୟଣ ସାର, ଆଜି ସିଏ ମୋର ବହୁତ ବଡ଼ ସ୍ୱପ୍ନ ଥିଲା, ସିଏ ମୋର କମ୍ପୋଜିସନ୍ କେବେ ଗାଇବେ ସେଇଟା ବି ବାସ୍ତବରେ ପରିଣତ ହେବାକୁ ଯାଉଛି। ବହୁତ କମ୍ ଦିନ ଭିତରେ ମୋ କମ୍ପୋଜିସନ୍ରେ, ମୋ ମ୍ୟୁଜିକ୍ ଡିରେକ୍ସନ୍ରେ ଉଦିତ ନାରାୟଣ ସାର୍ ଗାଇବାକୁ ଯାଉଛନ୍ତି ଓଡ଼ିଆ ରୋମାଣ୍ଟିକ ଗୀତ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ସ୍ୱପ୍ନ ଥିଲା, ତାହା ଆଜି ସ୍ୱପ୍ନ ହେବାକୁ ଯାଉଛି। ତାହା ହେଉଛି ସେଇ ଗୀତଟି ରିଲିଜ୍ ହେବାକୁ ଯାଉଛି ସୂର୍ଯ୍ୟ କ୍ରିଏସନ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହାର ପ୍ରଡ୍ୟୁସର୍ ଅଛନ୍ତି ସୂର୍ଯ୍ୟମଣି ଭାଇ, ସେ ବହୁତ ସପୋର୍ଟ କରିଛନ୍ତି ତାଙ୍କରି ଚ୍ୟାନେଲ୍ରେ। ଏବେ ବର୍ତ୍ତମାନ ଦୁଇ ଦିନ ତଳେ ଆମର ପପୁ ପମ୍ପମ୍ ଗାଇଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ, ବହୁତ ବଢ଼ିଆ ଗୀତ, କମେଡ଼ି ଗୀତ ଗୋଟେ ଗାଇଛନ୍ତି। ତା ପୂର୍ବରୁ ତୋ ଘର ଆଗରେ କରିବି ଡିଜେ ୱାଲା ଡ୍ୟାନ୍ସ ହ୍ୟୁମାନ ସାଗର ଗାଇଛନ୍ତି, ଏମିତି ବହୁତ ବଢ଼ିଆ ବଢ଼ିଆ ଗୀତ ସେଇ ଚ୍ୟାନେଲ୍ରେ ଆସିଛି ଆଉ ଆସିବାକୁ ଯାଉଛି। ଆଉ ସେଇ ଚ୍ୟାନେଲ୍ର ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଉଛି ଆମର ଉଦିତ ନାରାୟଣ ସାର୍, ସେଇ ଚ୍ୟାନେଲ୍ ରୋମାଣ୍ଟିକ ଗୀତ ଗୋଟେ ଗାଇବାକୁ ଯାଉଛନ୍ତି, ଯାହାର ଲିରିକ୍ସ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ ସାର୍, ଆପଣମାନେ ତ ଜାଣିଥିବେ, ତ ଲେଖା ହେଉଛି ଅରୁଣ ମନ୍ତ୍ରୀ ସାର୍, ପ୍ରଡ୍ୟୁସର ଅଛନ୍ତି ସୂର୍ଯ୍ୟମଣି ଭାଇ, ଏବଂ ମୁଁ ସେଇ ଗୀତର ମ୍ୟୁଜିକ୍ ଡିରେକ୍ଟର ଅଛି। ସେ ହେଉଛି ମୋର ବଡ଼ ସ୍ୱପ୍ନ, ସେଇଟା ଅଲରେଡ଼ି 50% କଭର ହେଇସାରିଲାଣି। ବମ୍ବେ ମୁଁ ବହୁତ ଶୀଘ୍ର ଯିବି ନଭେମ୍ବର ମାନେ ମଝି ସୁଦ୍ଧା,
ଯିବି ଡବିଙ୍ଗ ପାଇଁ ମୁଁ, ସେଟା ହଉଛି ବଡ ସ୍ୱପ୍ନ, ସେଟା ହେଇଗଲେ ମୁଁ ସେଇଦିନ ମୁଁ ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜକୁ ପ୍ରୁଭ କରିନି ଯେ ମୁଁ ସଙ୍ଗୀତ ବିଷୟରେ କିଛି ଜାଣିଛି, ସଙ୍ଗୀତକୁ ନେଇକି କିଛି ଜାଣିଛି, ସେଇଦିନ ମୁଁ ନିଜକୁ ପ୍ରୁଭ କରିବି ଯେ ସଙ୍ଗୀତର ସଅକ୍ଷର ସେ ମାନେ ମୁଁ ପ୍ରୁଭ କରିବି ଯେ ମୁଁ ଟିକେ କିଛି ଜାଣିଛି, ସେଟା ହଉଛି ମୋ ପାଇଁ ଗୋଲ୍ଡେନ୍ ମେମୋରି, ଆଉ ସେଟା ସବୁବେଳେ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇକି ମୋ ପାଇଁ ରହିବ ବୋଲି ମୁଁ ଆଶା କରୁଛି। ଆମର ବି ବହୁତ ଆଶା ଅଛି, ଆପଣ ଯିବେ ଆଗକୁ ଯାଇକିରି ନିଜ ନାଁ କରିବେ, ସୋରଡ଼ା ଠୁ ଆରମ୍ଭ କରିବେ ଓଡ଼ିଶାରେ ମଧ୍ୟ ନାଁ ଆପଣ ମାନେ ଇଏ କରିକି ଆସିବେ, ସମସ୍ତେ ଆପଣଙ୍କୁ ଚିହ୍ନିବେ, ତା ସହିତ ଆମ ଓଡ଼ିଶାକୁ ମଧ୍ୟ ଚିହ୍ନିବେ। କେତେ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ଆମର ଏଇ ଜାଗାରୁ ଅଛନ୍ତି ଆଉ ସମସ୍ତଙ୍କୁ ଏଇଠି ପରିଚୟ। ତ ଶେଷରେ ଆମେ ଜାଣିବାକୁ ଚାହେଁ ଆପଣଙ୍କର ଗୋଟେ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଗୋଟେ ଆପଣ ପରିବେଷଣ କରନ୍ତୁ, ସେଇଟା ମୁଁ ଶୁଣିବା ପାଇଁ ଚାହେଁ। ହଁ ଠିକ କଥା, ଆପଣମାନେ ସଙ୍ଗୀତ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଯେହେତୁ ଆପଣ ଆଗରୁ କହିଛନ୍ତି, ସେଇ ମାଆଙ୍କର ଗୀତ ହିଁ ମୁଁ ଗାଇବି, କାହିଁକି ନା ଯେଉଁଠୁ ମୋର ପରିଚୟ ସୃଷ୍ଟି ହେଇଥିଲା ପୀତାମ୍ବରର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା, ସେଇ ଗୀତରୁ ମୁଁ ଆରମ୍ଭ କରୁଛି, ଦୁଇ ପଦ ଶୁଣେଇ ଦେଉଛି ଆପଣଙ୍କୁ ଦର୍ଶକମାନଙ୍କ ପାଇଁ। ମାଲୋ କନ୍ଧୁଣି ସୋରଡ଼ା ଗ୍ରାମ ବାସିନୀ ମାଲୋ ଦୁଃଖ ନାସିନୀ, ମାଲୋ କନ୍ଧୁଣି ସୋରଡ଼ା ଗ୍ରାମରେ ଜାତ କରାଉଛୁ, ସୋରଡ଼ା ଗ୍ରାମରେ ଜାତ କରାଉଛୁ, ସୋରଡ଼ା ଗ୍ରାମରେ ଜାତ କରାଉଛୁ, ସୋରଡ଼ା ଗ୍ରାମରେ ଜାତ କରାଉଛୁ, ପତିତ ପାବନି ଯାତରା ପୁଣି ମାଲୋ କନ୍ଧୁଣି ସୋରଡ଼ା ଗ୍ରାମ ବାସିନୀ ମାଲୋ ଦୁଃଖ ନାସିନୀ ମାଲୋ କନ୍ଧୁଣି। ଇଏ ଥିଲା ହେଉଛି ମାଆଙ୍କର କନ୍ଧୁଣୀଙ୍କର ଗୀତ। ତ ସେଇ ମାଆଙ୍କ ପାଖରେ ମୁଁ ଅଲରେଡ଼ି 5 ବର୍ଷ ହେଲା ପ୍ରତିବର୍ଷ ମାଆଙ୍କ ନାଁରେ ଗୀତ ଗାଇ ଗାଇ ଆସୁଛି, ଆଉ ସେଇ ମାଆଙ୍କ ପାଖରେ ମୁଁ ଶପଥ କରିଛି ଯେ ମାଆ ମୋର ଜୀବନ ଥିଲା ପର୍ଯ୍ୟନ୍ତ, ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତୋରି ନାଁରେ ପ୍ରତିବର୍ଷ ଗୋଟେ ଗୋଟେ ଗୀତ ଗାଇବି। ତ ଏହା ମାଆଙ୍କ ପାଖରେ ଶପଥ କରିଛି, ଆଉ ସୋରଡ଼ାର ଲୋକମାନଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବହୁତ ପ୍ରତିଷ୍ଠିତ ଲୋକ ଅଛନ୍ତି, ଆଉ ବହୁତ ଭଲ ଭଲ ଲୋକ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର, ଆଉ ସେମାନଙ୍କର ଆଶୀର୍ବାଦ ବିନା ମୁଁ କିଛି ନୁହଁ, ସେମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ସୋରଡ଼ାବାସୀଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ, ଯେଉଁକି ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେଉଁ ମୁଁ ଶପଥ କରିଛି ମାଆଙ୍କ ପାଇଁ ଗୀତ ଗାଇବି, ସେଟା ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଆଙ୍କ ପାଇଁ ଗୀତ ଗାଇବି ଗାଇବି ଗାଇବି। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ କଣ୍ଠଶିଳ୍ପୀ ପୀତାମ୍ବର ଭାଇଙ୍କର ମୁହଁରୁ ତାଙ୍କର ଅଭୁଲା ସ୍ମୃତିର କିଛି କାହାଣୀ। ସେ ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛନ୍ତି ତାର ସମ୍ପୂର୍ଣ୍ଣ ଚେଷ୍ଟାଟା ତାଙ୍କର ଆପଣ ଶୁଣିପାରିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ ନ୍ୟୁଜ୍।